ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିର ଶୀର୍ଷକ ହେଉଛି ଓଡ଼ିଶାରେ ସଠିକ ଛେଳି ପ୍ରଜାତିର ଚୟନ। ଓଡ଼ିଶାରେ ରହୁଥିବା ବ୍ୟକ୍ତି ଯେ ଛେଳି ଚାଷ କରିବାକୁ ଚାହୁଁଛି, କେଉଁ ବ୍ରିଡ଼କୁ ଚୟନ କଲେ ସେମାନେ ଲାଭ ଦେଇପାରିବେ, ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର ଅଧିକ ଥିବ ଏବଂ ସୁସ୍ଥ ସବଳ ଭାବେ ସେମାନେ ଓଡ଼ିଶାର ପାଣିପାଗରେ ଜୀବନଯାପନ କରିପାରୁଥିବେ। ତେବେ ଛେଳି ଚାଷ କରିବା ପୂର୍ବରୁ କେଉଁ ପ୍ରଜାତିର ଚାଷ କାର୍ଯ୍ୟ ଆରମ୍ଭ କଲେ ଜଣେ ସାଧାରଣ ଚାଷୀ ଲାଭବାନ ହୋଇପାରିବ, ଛେଳି ରୋଗ ପୋକ ଦାଉରୁ ବଞ୍ଚିପାରିବ, ଛେଳି ଚାଷରେ ସଫଳତା ହାସଲ କରିପାରିବେ, ସେହି ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା, ଯାହାଫଳରେ ଛେଳି ବ୍ରିଡ୍ ଚୟନରେ କୌଣସି ଦ୍ୱିବିଧା ରହିବ ନାହିଁ। କେଉଁ ଛେଳି ବ୍ରିଡ୍ ଚୟନ କରିବେ, ଏହାକୁ ବୁଝିବା ପାଇଁ ପ୍ରଥମେ ଜୀବ ବିଜ୍ଞାନ ବା ଲାଇଫ୍ ସାଇନ୍ସ ବିଷୟରେ କିଛି ତଥ୍ୟ ବା ଇନଫର୍ମେସନକୁ ଜାଣିବାକୁ ପଡ଼ିବ। ପ୍ରଥମ କଥା ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଜୀବନ୍ତ ଜନ୍ତୁ ଉପରେ ଚାଷ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ଛେଳି ହେଉ, କୁକୁଡ଼ା ହେଉ, ବତକ, ଗାଈ ଇତ୍ୟାଦି, ସେହି ବ୍ୟକ୍ତିଙ୍କୁ ଜୀବ ବିଜ୍ଞାନର ସାଧାରଣ ଜ୍ଞାନକୁ ବୁଝିବା ଓ ମନେ ରଖିବା ଅତ୍ୟନ୍ତ ଜରୁରୀ ଏବଂ ଆବଶ୍ୟକ ଅଟେ। ତେବେ ଯେଉଁ ବ୍ୟକ୍ତି ଏହି ଲାଇଫ୍ ସାଇନ୍ସକୁ ବା ଜୀବ ବିଜ୍ଞାନକୁ ନ ବୁଝି ସେ ଚାଷ କାମ ଆରମ୍ଭ କରିବେ, ସେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ଚିର ସତ୍ୟ ଅଟେ ଏବଂ ବ୍ୟାପାରରେ ଲସ୍ ବା ଘାଟା ମଧ୍ୟ ହେବାର ସମ୍ଭାବନା ବହୁତ ଅଧିକ ରହିଅଛି। ତେବେ ଆସନ୍ତୁ, ଛେଳି ପ୍ରଜାତିର ଚୟନ ପାଇଁ ଆବଶ୍ୟକୀୟ ଜୀବ ବିଜ୍ଞାନର ଇନଫର୍ମେସନକୁ ଅତି ସହଜ ଭାଷାରେ ବୁଝିବା। ପ୍ରଥମେ ହେଉଛି ରୋଗ ପ୍ରତିରୋଧକ ଶକ୍ତି। ଦର୍ଶକ ବନ୍ଧୁ, ପ୍ରାକୃତିକ ଉପାୟରେ ଗୋଟିଏ ଜୀବନ୍ତ ଛେଳି ଆଖପାଖ ପରିବେଶରେ ଚରାବୁଲା କରି, ଘାସ ଖାଇ ଓ ପାଣି ପିଇ ଯଦି ସୁସ୍ଥ ଓ ସବଳ ରହିପାରିଲା, ତେବେ ସେହି ପ୍ରଜାତିଟି ଉତ୍ତମ ରୋଗ ପ୍ରତିରୋଧକ ଶକ୍ତି ବିଶିଷ୍ଟ ବୋଲି ଆମେ ବିବେଚନା କରିବା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଓଡ଼ିଶାର ଦେଶୀ ଛେଳି ମଧ୍ୟ ତ ରୋଗରେ ପଡ଼ୁଛନ୍ତି, ତା ମାନେ କ'ଣ ସେମାନଙ୍କ ପାଖରେ ରୋଗ ପ୍ରତିରୋଧ ଶକ୍ତି ଅଛି ନା ନାହିଁ? ଏହାର ଉତ୍ତରରେ ମୁଁ କହିବାକୁ ଚାହିଁବି, ଓଡ଼ିଶାର ହାରାହାରି 50ରୁ 60 ଶତକଡ଼ା ଭୂଭାଗ, ମାନେ ଯେଉଁ ଜାଗାରେ ଭୂମି ଅଛି, 50ରୁ 60 ଶତକଡ଼ା ଭୂଭାଗ ଘଞ୍ଚ ଜଙ୍ଗଲ ଓ ଅରଣ୍ୟରେ ବିସ୍ତାର ଭାବେ ମହଜୁଦ ଅଛି ଓ କେବଳ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହିଁ ଜଙ୍ଗଲର ମାତ୍ରା ଟିକେ କମ୍ ରହିଅଛି, ଯେପରିକି ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଇତ୍ୟାଦି। ଏବଂ ସମୁଦ୍ର କୂଳରୁ 50ରୁ 60 କିମି ଭିତରକୁ ଯେତେବେଳେ ଆମେ ଆସିବା, ଜଙ୍ଗଲ ଓ ପର୍ବତ ପୁଣି ଥରେ ଦେଖିବାକୁ ମିଳିଯିବ। ମାନେ ସମୁଦ୍ର କୂଳ ପାଖରେ ଆମକୁ ଜଙ୍ଗଲ ପର୍ବତ ମିଳିବ ନାହିଁ। ସମୁଦ୍ର କୂଳରୁ ଆମେ କ୍ରମଶଃ ଯେତେବେଳେ ଓଡ଼ିଶାର ଭିତର ଆଡ଼କୁ 50-60 କିଲୋମିଟର, 80 କିଲୋମିଟର ପର୍ଯ୍ୟନ୍ତ ଆସିବା, ଜଙ୍ଗଲ ମାତ୍ରା ଅଟୋମେଟିକ୍ ବଢ଼ିଯାଇଥାଏ। ଲକ୍ଷ୍ୟ କରନ୍ତୁ, ପ୍ରକୃତିରେ ଜଙ୍ଗଲର ମାତ୍ରା ଯେତେ ଅଧିକ ବଢ଼ିଥାଏ, ଅଟୋମେଟିକାଲି ଭୟାନକ ଜୀବମାନଙ୍କର ସଂଖ୍ୟା ବି ଅଧିକ ମାତ୍ରାରେ ବଢ଼ିଥାଏ, ଯଥା ବାଘ, ଭାଲୁ, ହାତୀ, ଗୟଳ, ମୟୂର, ବଣକୁକୁଡ଼ା ଇତ୍ୟାଦି ଇତ୍ୟାଦି। ଠିକ୍ ସେହିପରି ବିଭିନ୍ନ ପ୍ରକାର ପୋକ, ଜୋକ, ବ୍ୟାକ୍ଟେରିଆ, ଭାଇରସ୍, ପାରାସାଇଟ୍ ବା ପରଜୀବୀ, ଫଙ୍ଗସ୍ ବା କବକ, ଏମାନଙ୍କର ସଂଖ୍ୟା ଓ ଆକାର ମଧ୍ୟ ଜଙ୍ଗଲ ଜାଗାରେ ଅଧିକ ରହିଥାଏ। ଲକ୍ଷ୍ୟ କରନ୍ତୁ, ଗାଁ ଗହଳିରେ ମଶା ଥାଏ, ଜଙ୍ଗଲରେ ସେହି ମଶାଟି ବଡ଼ ଆକାର ପାଇ ଡାଉଁଶ ହେଇଯାଏ। ଗାଁରେ ମାଛି ଥାଏ, ଜଙ୍ଗଲ ସେଇ ମାଛି ଆକାରରେ ବଡ଼ ଏବଂ ତା'ର ଅସୁବିଧା ମଧ୍ୟ ଅତି ବିପଜ୍ଜନକ। ବା ନେଳି ମାଛି ଆମେ ଯାହାକୁ କହିଥାଏ, ଜଙ୍ଗଲରେ ନେଳି ମାଛି ଥାଆନ୍ତି। ଗାଁରେ ତେଲୁଗୁଣି ପୋକ ସର୍ବାଧିକ 2ରୁ 3 ଇଞ୍ଚର ଲମ୍ବାର ଆକାର ହୋଇଥାଏ। କିନ୍ତୁ ଜଙ୍ଗଲରେ ସେହି ତେଲୁଗୁଣି ପୋକ 7ରୁ 8 ଇଞ୍ଚ ଲମ୍ବା ଓ କାଣି ଆଙ୍ଗୁଠି ଠାରୁ ମଧ୍ୟ ମୋଟା ହୋଇଯାଇଥାଏ। ଜଙ୍ଗଲୀ ବୁଢ଼ିଆଣୀର ମଧ୍ୟ ଆକାର ଦେଖନ୍ତୁ, ଗାଁରେ ରହୁଥିବା ବୁଢ଼ିଆଣୀ ଅପେକ୍ଷା 3ରୁ 4 ଗୁଣ ଅଧିକ ହୋଇଯାଇଥାଏ। ମନେ ପକାନ୍ତୁ, ଗାଁର ପୋଖରୀ, ଝରଣା, ନଦୀରେ ଗାଧୋଇଲେ ପ୍ରାୟ ବ୍ୟକ୍ତିଙ୍କୁ ଜ୍ୱର ଓ ଥଣ୍ଡା ଆକ୍ରମଣ କରିନଥାଏ। କିନ୍ତୁ ସେହି ଗାଁର ବ୍ୟକ୍ତି ଜଙ୍ଗଲରେ ଥିବା ଝରଣା, ନଦୀରେ ଗାଧୋଇ ପକାଇଲେ ଥଣ୍ଡା ଓ ଜ୍ୱର ସାଙ୍ଗେ ସାଙ୍ଗେ ଆକ୍ରମଣ କରିଥାଏ। ଏବଂ ଯଦି ଘଞ୍ଚ ଜଙ୍ଗଲ ଥିବା ଜିଲ୍ଲା ଯଥା କନ୍ଧମାଳ, କଳାହାଣ୍ଡି, କୋରାପୁଟ ଇତ୍ୟାଦି ଜିଲ୍ଲାରେ ବାହାର ଜିଲ୍ଲାର ବ୍ୟକ୍ତି ନଦୀ, ପୋଖରୀ, ଝରଣାରେ ଗାଧାନ୍ତି ବା ସେହି ଜାଗାରେ କୌଣସି ବ୍ୟକ୍ତିଗତ କାମରେ ଜଙ୍ଗଲ ଆଖପାଖ ପରିବେଶ ବା ସେହି ଗାଁରେ ବି ରହନ୍ତି, ତେବେ ସେହି ବ୍ୟକ୍ତି ମାରାତ୍ମକ ଜ୍ୱର ଓ ଥଣ୍ଡା ରୋଗରେ ପୀଡ଼ିତ ହୋଇଯାଆନ୍ତି। ଏହି କଥା ପ୍ରାୟ ସମସ୍ତେ ନିଜେ ଭୋଗିଥିବେ ବା ଆଖପାଖ ଲୋକ ଭୋଗିଥିବେ, ଆପଣ ଲକ୍ଷ୍ୟ ବି କରିଥିବେ। ତେବେ ସାଧାରଣ କଥା ମନକୁ ପ୍ରଶ୍ନ ଆସିପାରେ, ଏପରି କାହିଁକି ହୋଇଥାଏ? ଗାଁ ଲୋକ ଜଙ୍ଗଲ ଜାତୀୟ ଜାଗାକୁ ଗଲେ କ'ଣ ପାଇଁ ତାଙ୍କର ଦେହ ଖରାପ ହୋଇଯାଇଥାଏ? ଏହା ପଛରେ କ'ଣ କାରଣ ରହିଅଛି? ପୂର୍ବରୁ ଆମେ ଆଲୋଚନା କରିଛେ, ଯେମିତି ଜଙ୍ଗଲରେ ଖାଲି ଆଖିକୁ ଦେଖାଯାଉଥିବା କୀଟ ପତଙ୍ଗ ଜୀବମାନଙ୍କ ଆକାରରେ ବୃଦ୍ଧି ହୋଇଥାଏ ଓ ବିଷ ମଧ୍ୟ ସେମାନଙ୍କର ଅଧିକ ବଢ଼ିଥାଏ, ଠିକ୍ ସେହିପରି ଗାଁ ଗହଳିରେ ଥିବା ବ୍ୟାକ୍ଟେରିଆ, ଭାଇରସ୍, ପାରାସାଇଟ୍ ମାନଙ୍କ ଠାରୁ ଜଙ୍ଗଲରେ ରହୁଥିବା ବ୍ୟାକ୍ଟେରିଆ, ଭାଇରସ୍, ପାରାସାଇଟ୍ ମାନଙ୍କର ଶରୀରରେ ରୋଗ ସୃଷ୍ଟି କରିବାର କ୍ଷମତା 10ରୁ 15 ଗୁଣ ଅଧିକ ଥାଏ ବନ୍ଧୁଗଣ। ତେବେ ଏହି ଆଲୋଚନାରୁ ଆମେ ଜାଣିବାକୁ ପାଉଛେ ଯେ ଗାଁରୁ ଯାଇଥିବା ବ୍ୟକ୍ତି ଜଙ୍ଗଲ ପାଖରେ ରହିଲେ, ଗାଧୋଇଲେ, ପାଣି ପିଇଲେ ସେ କିଛି ସମୟରେ ରୋଗରେ ପଡ଼ିଯାଇଥାଏ। କିନ୍ତୁ ଜଙ୍ଗଲ ପରିବେଶରେ ଥିବା ଲୋକ ବା ବ୍ୟକ୍ତିମାନେ, ଯେପରି କନ୍ଧମାଳର ବ୍ୟକ୍ତିଟିଏ ଆସି ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ରହିଲେ ତାକୁ କୌଣସି ପ୍ରକାର ଥଣ୍ଡା, ଜ୍ୱର ଜାତୀୟ ରୋଗ ଓ ଅନ୍ୟାନ୍ୟ ରୋଗ ହୋଇନଥାଏ ବା ହେବାର ଆଶଙ୍କା ବହୁତ କମ୍ ଥାଏ। ଏହାର କାରଣ ଜଙ୍ଗଲର ଜୀବାଣୁ ଅଧିକ ଶକ୍ତିଶାଳୀ ଓ ସେହି ବ୍ୟକ୍ତି ସେହି ଜାଗାରେ ବର୍ଷ ବର୍ଷ ଧରି ରହିବା ଫଳରେ ତା'ର ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ସେହି ବ୍ୟାକ୍ଟେରିଆଙ୍କ ବିପକ୍ଷରେ ଅଧିକ ମାତ୍ରାରେ ଡେଭଲପ୍ ହୋଇଯାଇପାରିଅଛି। ଗାଁରେ ରହୁଥିବା ଜଣେ ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି, ଶରୀରରେ ଶକ୍ତିର ସ୍ତର ଏବଂ ଦେହର ଗଠନ ବା ମଜବୁତକୁ ଲକ୍ଷ୍ୟ କରନ୍ତୁ ଓ ଜଙ୍ଗଲରେ ରହୁଥିବା ସମ୍ପ୍ରଦାୟର ଲୋକ ଯଥା କନ୍ଧ ସମ୍ପ୍ରଦାୟର ଲୋକ ଇତ୍ୟାଦି ବ୍ୟକ୍ତିଙ୍କର ଶରୀରର ଗଠନ ଓ ପ୍ରଣାଳୀକୁ ଲକ୍ଷ୍ୟ କରନ୍ତୁ। ପ୍ରତି କ୍ଷେତ୍ରରେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କର ଦେହ ଅଧିକ ମଜବୁତ, ରୋଗ ପ୍ରତିରୋଧକ କ୍ଷମତା ଅଧିକ ଏବଂ ଫିଜିକାଲି କାର୍ଯ୍ୟ କରିବାର କ୍ଷମତା ସବୁଥିରେ ସେହି ବ୍ୟକ୍ତି ଆଗୁଆ। ତେବେ ଏହିସବୁ ଉଦାହରଣ କେବଳ ମନୁଷ୍ୟ ପାଇଁ ନୁହେଁ ଦର୍ଶକ ବନ୍ଧୁ, ଛେଳିମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଏକା ରୁଲ୍ ଲାଗୁ ହୋଇଥାଏ। କହିବାର ତାତ୍ପର୍ଯ୍ୟ ଏହା କି ଜଙ୍ଗଲ ଜାତୀୟ ଛେଳିର କ୍ଷମତା ଗାଁ ଗହଳିରେ ରହୁଥିବା ଦେଶୀ ଛେଳିମାନଙ୍କ କ୍ଷମତା ଠାରୁ ଯଥେଷ୍ଟ ଅଧିକ ଏବଂ ରୋଗ ପ୍ରତିରୋଧକ ଶକ୍ତି ଖୁବ୍ ଅଧିକ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଜଙ୍ଗଲୀ ଛେଳି କେଉଁଠି ମିଳେ ଓ କେମିତି ଆମେ ପାଇପାରିବୁ? ଜଙ୍ଗଲୀ ଛେଳି ଓଡ଼ିଶାରେ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ହିଁ ଦେଖାଯାଆନ୍ତି। ଦେଶୀ ଛେଳି ମଧ୍ୟ ଜଙ୍ଗଲରେ ରହିଥାଏ ବନ୍ଧୁଗଣ। କନ୍ଧମାଳରେ, କୋରାପୁଟରେ, ମୟୂରଭଞ୍ଜ, ବାଲେଶ୍ୱର ଇତ୍ୟାଦିରେ ମଧ୍ୟ ଜଙ୍ଗଲ ଅଛି, ସେଠି ଦେଶୀ ଛେଳି ଦେଖାଯାଆନ୍ତି। କିନ୍ତୁ ଜଙ୍ଗଲୀ ଛେଳିର ପ୍ରଜାତି ବନ୍ଧୁଗଣ ଅଲଗା। ଏହି ପର୍ଟିକୁଲାର ପ୍ରଜାତିର ଛେଳି କେବଳ ନୟାଗଡ଼ ଏବଂ ଗଞ୍ଜାମରେ ହିଁ ଦେଖାଯାଆନ୍ତି। ଅନ୍ୟ ଯେଉଁ ଜିଲ୍ଲାରେ ଅଛନ୍ତି, ସେଗୁଡ଼ିକ ହେଉଛନ୍ତି ଦେଶୀ ଛେଳି। ତେବେ ଏହି ଗଞ୍ଜାମ ବ୍ରିଡ୍ ବା ଜଙ୍ଗଲୀ ଛେଳି ଆମେ ଯାହାକୁ କହୁଛେ, ଏହାର ଆକାର ଓଡ଼ିଶାରେ ସବୁ ଛେଳିମାନଙ୍କ ଠାରୁ ସବୁଠୁ ବଡ଼ ଏବଂ ନିଃସନ୍ଦେହ ଏମାନଙ୍କ ପରି ରୋଗ ପ୍ରତିରୋଧକ ଶକ୍ତି ସାରା ଭାରତରେ ଅନ୍ୟ କୌଣସି ଛେଳିଠାରେ ପାଇବା କ୍ୱଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଛେଳି ଚାଷ କରିବା ପାଇଁ କେଉଁ ଗଞ୍ଜାମ ବ୍ରିଡ଼ର ଚୟନ କରିବା ସହିତ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଗଜପତି ଇତ୍ୟାଦି ଜିଲ୍ଲାର ଦେଶୀ ଛେଳିମାନଙ୍କର ଚୟନ ମଧ୍ୟ କରିପାରିବା। କହିବା କଥା ହେଲା, ଓଡ଼ିଶାରେ ଆମେ ଗଞ୍ଜାମ ବ୍ରିଡ଼ ତ ସବୁଠୁ ତା'ର ରୋଗ ପ୍ରତିରୋଧ ଶକ୍ତି ଅଧିକ। ଯଦି ବି ଗୋଟେ ଲୋକ ପାଇପାରୁନି, ତେବେ ଦେଶୀ ଛେଳିର ଚାଷ କଲେ ମଧ୍ୟ ତା'ର ରୋଗ ପ୍ରତିରୋଧ ଶକ୍ତି ଖୁବ୍ ଭଲ। ଗଞ୍ଜାମ ଛେଳି ରକମର ନ ହେଇପାରେ, କିନ୍ତୁ ଦେଶୀ ଛେଳିର ରୋଗ ପ୍ରତିରୋଧ ଶକ୍ତି ଓଡ଼ିଶାରେ ଚାଷ ପାଇଁ ବି ପ୍ରଯୁଜ୍ୟ ଅଟେ। ତେବେ ଏହି ଛେଳିମାନଙ୍କର ବା ଗଞ୍ଜାମ ଛେଳିମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଉଚ୍ଚ କୋଟିର ହୋଇଥାଏ। କିନ୍ତୁ ଦେଶୀ ଛେଳି ଓ ଗଞ୍ଜାମ ବ୍ରିଡ଼ ସହ, ଗଞ୍ଜାମ ବ୍ରିଡ଼ ଛେଳି ସହ ତୁଳନା କରିହେବନି ବନ୍ଧୁଗଣ। ନିଶ୍ଚୟ ଭାବେ ଗଞ୍ଜାମ ବ୍ରିଡ଼ ଛେଳିର ରୋଗ ପ୍ରତିରୋଧ ଶକ୍ତି ଯେକୌଣସି ଦେଶୀ ଛେଳି ଆପଣ ଯେଉଁ ଜିଲ୍ଲାରୁ ଆଣନ୍ତୁ, ତାଠୁ ନିଶ୍ଚୟ ଭାବେ ଅଧିକ। ତେବେ ଆଶା କରୁଛି ଚାଷ ପାଇଁ କେଉଁ ଛେଳିର ଚୟନ କରିବା ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଏହା କେବଳ ଗୋଟେ ବେସିକ୍ ଇନଫର୍ମେସନ୍ ବନ୍ଧୁଗଣ। ଯଦି ଏହା ବିଷୟରେ ଆଲୋଚନା କରିବା ତ ୟା ପାଇଁ ଆହୁରି ବହୁତ ବହୁତ କାରଣ ଅଧିକ ସମୟ ଲାଗିବ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। କିନ୍ତୁ ଏହା ଗୋଟେ ଭିଡ଼ିଓ ବେସିକ୍, ଆପଣ ବୁଝିପାରିଥିବେ ଯେ କେଉଁ ଛେଳି ଚାଷ ଆପଣ କରିବେ। ତେବେ ଆଶା କରୁଛି ଚାଷ ପାଇଁ କେଉଁ ଛେଳିର ଚୟନ କରିବା ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି କିଛି ମନରେ ପ୍ରଶ୍ନ ଅଛି, ନିଃସନ୍ଦେହ କମେଣ୍ଟ କରନ୍ତୁ, ଉତ୍ତର ମଧ୍ୟ ପାଇପାରିବେ। ତେବେ ଧନ୍ୟବାଦ।